tequila. I like 200. ছেলা
The next day. শাড়ি পিন্ধি হলানি কি ডাকিলে আজ্ঞা বটন টা বোধে ভাই গোটে খুলে যাইছি এই তলে সেইটি তোমার নাকর যেতে হয়নি এই গাল উড়া হয়েছিল মানে তোমার কোন নথিল না সে কেন গাল উড়া পুরা লম্বা করি করিব না এমিতে কথা এটা সরিব তো বন্ধ কর।
ନିଟ୍ ପଡିବ ଗୋଟେ ଗୋଟେ କାଇଁ ହେଡ ମୁଇଲ କେବେ ନା ହେଇ ମା ଆଗୁରୁ ଜୋୟା ତାର ଯତି କି ମୁଁ ଟ୍ରିଟମେଣ୍ଟ ପାଇ ଆଉ କେହି ତ ପାଇ ନାହାନ୍ତି ସେଇଭଳିଆ ଟ୍ରିଟମେଣ୍ଟ ଏବେ ପୁଣି ଯେଉଁ ତ ସବୁ ସେ ଟ୍ରିଟମେଣ୍ଟ ହବ ମାମୁ ରିସେପ୍ସନ୍ ଇଏ ଦିଅଣ ପୁରା ହିରୋ ଆମ ହିରୋଇନ ଦିଦି ନାନୀ ମୁଁ ନାନୀ ହେରିକାଙ୍କର କାର ହେଇନି ପ୍ରକୃତରେ ସେକେଣ୍ଡ ସୁନ୍ଦରୀ ନା ହିଗନ ହିରୋଇନ ସୁନ୍ଦରୀ ନୁହଁ ଇଏ ନମ୍ବର ୱାନ୍ ହିରୋ ତାପରେ ଇଏ ହଉଛନ୍ତି ନମ୍ବର ଫୋର୍ ହିରୋ ହିରୋଇନ ଇଏ ହଉଛି ନମ୍ବର ଫୋର୍ ହିରୋ ଇଏ ନମ୍ବର ଫୋର୍ ହିରୋଇନ ବା ଜାଣିପାରିଲ ନା ଏବେ ନମ୍ବର ଫୋର୍ ହିରୋ ଆଜ୍ଞା ହଉଛି ପିସି ନାନୀ ଇଏ ହଉଛନ୍ତି ପାଞ୍ଚ ନମ୍ବର ହିରୋ ତାଙ୍କ ହିରୋଇନ ପଳେଇଲାଣି ସେ କୁଠେ ହେଇଥିବେ ମନ୍ଦୁକ ଦେଖୁନ କେମିତି ମନ୍ଦୁକ ଗରିବ ଏ ଟିକେ ଟିକେ ଭାଇ ପାଖକୁ ଟିକେ ପାଖକୁ ନା ନା ଚେନ୍ ନୁହେଁ ଟିକେ ପାଖକୁ ଖାଲି ଆସିବ ଫେସ୍ ଟା ଭଲ କିନା ଦେଖାଯାଉନି ଏଇଟା ହଉଛି ଗରିବ ଜାଣିପାରୁଥିବେ କେତେ ଗରିବ ଆଉ ଇଏ ହଉଛନ୍ତି ଦୁଇ ନମ୍ବର ହିରୋ ଇଏ ହଉଛନ୍ତି ତାଙ୍କ ହିରୋଇନ ଦେଖା ହେଇଯାଇଛି ଆଉ ଥରେ ଦେଖେଇଦେଲି ଆଉ ଜଏଣ୍ଟ କଣ ନନ୍ଷ୍ଟପ୍ ତଣ୍ଟରେ ଲେଖିବ ଅନା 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 କ୍ଷୀରି ଚାଲେ ହେ ବା ଏବେ ଫଟୋ ସୁଟ୍ ସରିଲା ଆସିକି ଟାଇମ୍ ଅଢ଼େଇଟା ହେଲାଣି ରାତି ଅଢ଼େଇଟା ମାନେ ସମସ୍ତେ ପାଖାପାଖି ନାନୀମାନେ ସେମାନେ ସବୁ କାଲି ସକାଳୁ ପ୍ରାୟ ପଳେଇବେ ନା ତ ସେମାନେ ପଳେଇ ଆସିଥିଲେ ଆଗରୁ ମାନେ ସେଇ ଗୋଟେ ପାଖାପାଖି ଆସିଥିଲେ ତ ଆମେ ଏବେ ଆସିଲୁ ସରିଲା ପୁରା ଟାୟାର୍ଡ଼ ତ ଯାଉଛୁ ଶୋଉଛୁ ନେକ୍ସଟ କାଲି ଦେଖାଯିବ।